ଜୟଗୁରୁ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପ୍ରୟାସକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆପଣମାନଙ୍କ ନିକଟରେ ତୋଳି ଧରିବାକୁ ଯାଉଛୁ ସେହି ପରମ ପ୍ରେମମୟ, ପରମ ଦୟାଲ ଯୁଗ ପୁରୁଷୋତ୍ତମଙ୍କର ସେହି ଅମୀୟ ଭାବାଦର୍ଶର ବାଣୀକୁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏକ କଥା ଆପଣମାନଙ୍କ ନିକଟରେ ତୋଳି ଧରିବାକୁ ଯାଉଛୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ମତରେ ଜୀବନ୍ତ ଆଦର୍ଶ ଅପରିହାର୍ଯ୍ୟ ଆମମାନଙ୍କ ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କେତୋଟି କଥାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛୁ। ଆପଣମାନେ ଅଜିତ ଧର ଭାଇଙ୍କୁ ଚିହ୍ନନ୍ତି। ଏକ ସମୟରେ ସେ ପବ୍ଲିସିଂ ହାଉସ୍ର ଗ୍ରନ୍ଥାବଳୀର ପ୍ରକାଶକ ଥିଲେ, ପ୍ରବୀଣ ବ୍ୟକ୍ତି। ଦିନକର ଘଟଣା, ଅଜିତ ଧର ଭାଇ ଶ୍ରୀ ଶ୍ରୀ ବଡ଼ଦାଙ୍କ ଘରେ ଅଛନ୍ତି। କେଉଁ ଏକ କାମରେ ଗୋଟିଏ ଦିଆସିଲି ଡବାର ଦରକାର ପଡ଼ିଲା। ତାହା ନେଇ ଆସି ଅଜିତ ଭାଇ କାର୍ଯ୍ୟ ସମ୍ପନ୍ନ କରି ଦିଆସିଲିଟି ରଖିଦିଅନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କ ଉପସ୍ଥିତିରେ ଏସବୁ ଘଟେ। ରଖିବା ସମୟରେ ଅନ୍ୟମନସ୍କ ଭାବେ ସେ ଦିଆସିଲିଟିକୁ ପକାଇଦେଲେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, "ତାକୁ ବ୍ୟଥା ଲାଗିଲାନି?" ଅଜିତ ଭାଇ ଏଣେ ତେଣେ ଚାହୁଁଛନ୍ତି, ଭାବି ପାରିନାହାନ୍ତି କିଏ ବ୍ୟଥା ପାଉଛି। ଶ୍ରୀ ଶ୍ରୀ ବଡ଼ଦା କହିଲେ, "ନେବା ସମୟରେ ଦିଆସିଲିଟା ଆଗ୍ରହ କରି ନେଲୁ, କିନ୍ତୁ ରଖିବା ସମୟରେ ଫୋପାଡ଼ି ଦେଲୁ। ଏଥିରୁ ବୁଝିପାରୁଛେ, ନିଷ୍ପ୍ରାଣ ବସ୍ତୁକୁ ବି ସେବା ଦେବାର କଥା ସେ କହିଲେ। କେବଳ ବ୍ୟକ୍ତି କାହିଁକି, ପ୍ରତ୍ୟେକ ବସ୍ତୁକୁ ଯୋଗ୍ୟ ମର୍ଯ୍ୟାଦା ଦେବା ଦରକାର।" ପ୍ରୟାତ ଜିତେନ ଦେବ ବର୍ମନ ଭାଇଙ୍କୁ ଆପଣମାନେ ଅଧିକାଂଶ ହିଁ ଜାଣନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କ ଘରେ ହିଁ ରହୁଥିଲେ। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯେଉଁ ନାଟମଣ୍ଡପରେ ବସନ୍ତି, ସେହି ପ୍ରାଙ୍ଗଣରେ ଦୁଇଟା କୃଷ୍ଣଚୂଡ଼ା ଗଛ ଥିଲା। ସେଥିରୁ ଗୋଟିଏ ଏବେ ବି ଅଛି। ଯେବେକାର କଥା କହୁଛି, ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଠାକୁରବାଡ଼ିକୁ ଚାଲି ଚାଲି ଯାଉଥିଲେ। ଦିନେ ଠାକୁରବାଡ଼ିରୁ ଫେରିବା ବାଟରେ ଶ୍ରୀ ଶ୍ରୀ ବଡ଼ଦା ଦେଖିଲେ, ଜିତେନ ଦେବବର୍ମନ ଭାଇ ଲୋକମାନଙ୍କୁ ନେଇ ଗୋଟେ କୃଷ୍ଣଚୂଡ଼ା ଗଛ କାଟିବାର ଉଦ୍ୟମ କରୁଛନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଜିତେନ ଭାଇ କହିଲେ, "ଗଛଟା ମରିଯାଇଛି, ଶୁଖିଲା ଡାଳଗୁଡ଼ିକ ଛିଡ଼ା ହୋଇଛି, ତେଣୁ କାଟି ପକାଉଛି।" ଶ୍ରୀ ଶ୍ରୀ ବଡ଼ଦା କହିଲେ, "ନା, ମରିନି, କାଟିବା ଦରକାର ନାହିଁ।" ଶ୍ରୀ ଶ୍ରୀ ବଡ଼ଦା ଗଛଟି ଦେହରେ ହାତ ବୁଲାଇ ଆଦର କରି ଘରକୁ ଚାଲିଗଲେ। ତାପର କିଛି ଦିନ ପରେ ସେ ଗଛଟିରେ ନୂଆ ପତ୍ର କଅଁଳିଲା, ଡାଳ ପତ୍ରରେ ଭର୍ତ୍ତି ହୋଇଗଲା। ଏ ଘଟଣା ପରେ ଦୀର୍ଘ 30 ବର୍ଷ ଗଛଟି ବଞ୍ଚିଥିଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ମୋର ବାବାଙ୍କ ଜୀବନରେ ବି ଏପରି ଘଟଣା ଅଛି। ଉକ୍ତ ଗଛଟିର ଗୋଟିଏ ବଡ଼ ଡାଳ ଭାଙ୍ଗିଯାଇ ଝୁଲୁଥିଲା। ସେ ଗୋବର, ମାଟି, ଛଣ, ପାଣି ଇତ୍ୟାଦି ଲଗାଇ ଭଙ୍ଗା ଅଂଶଟିକୁ ଯୋଡ଼ିଦେଲେ। ଗୋଟେ ବାନ୍ଧଣ ଦେଇ ଉପରେ ଦେଲେ ସିମେଣ୍ଟର ପ୍ଲାଷ୍ଟର। ଭଙ୍ଗା ଡାଳଟି ଅଳ୍ପ ଦିନରେ ହିଁ ଯୋଡ଼ି ହୋଇଯାଇଥିଲା। ଏହି ଘଟଣା ଗୁଡ଼ିକ ପ୍ରକୃତି ପ୍ରେମର ସାକ୍ଷ୍ୟ। ଥରେ ଜଣେ ବିଶିଷ୍ଟ ବ୍ୟକ୍ତି ଆଶ୍ରମ ଦର୍ଶନରେ ଆସିଥିଲେ। ସେ ଶ୍ରୀ ଠାକୁର ଏବଂ ଆଶ୍ରମର କର୍ମକାଣ୍ଡ ଦେଖି ଖୁବ୍ ଆନନ୍ଦ ପାଉଥିଲେ। ଜନୈକ ଆଶ୍ରମିକ କର୍ମୀଙ୍କୁ ନେଇ ସେହି ବ୍ୟକ୍ତି ପଚାରିଥିଲେ, "ଏବେ ତ ଠାକୁର ସଶରୀରେ ଅଛନ୍ତି, ସବୁ ଠିକ୍ ଭାବେ ଚାଲିଯାଉଛି। ଯେତେବେଳେ ରହିବେନି, ସେତେବେଳେ କିପରି ଚାଲିବ?" ସେ ଉତ୍ତର ଦେଇଥିଲେ, "ଆମେ ଯଦି ଠାକୁରଙ୍କୁ ଭଲ ପାଉ, ତାଙ୍କ ନିର୍ଦ୍ଦେଶାନୁଯାୟୀ ଚାଲୁ, ସେତେବେଳେ ବି ଠିକ୍ ଚାଲିବ।" ସେଇ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ କାନରେ କଥାଟା ପକାଇଲେ। ଉତ୍ତର ଶୁଣି ଶ୍ରୀ ଶ୍ରୀ ଠାକୁର ଖୁସି ହେଲେନି। କହିଲେ, "କାହିଁ କହିପାରିଲୁନି? ସେତେବେଳେ ଠାକୁର ବୋଲି ଯଦି କେହି ଥାନ୍ତି ଏବଂ ଆମେ ତାଙ୍କଠାରେ ଯଦି କନସେଣ୍ଟ୍ରିକ୍ କେନ୍ଦ୍ରାୟିତ ଥାଉ, ତାହେଲେ ଠିକ୍ ହିଁ ଚାଲିବ।" ଅସଲ କଥା, ଜୀବନ ଆଦର୍ଶ ଦରକାର। ସତ୍ୟ ଯେତେବେଳେ ଆବଷ୍ଟ୍ରାକ୍ଟ, ସେତେବେଳେ ଆମେ ତାର ଅନୁସରଣ କରିପାରୁନା। ଘାତକର ଭୟରେ ପ୍ରାଣପଣେ ଲୁଚିବାକୁ ଚେଷ୍ଟା କରୁଛି ଜଣେ। ମୋତେ ଘାତକ ପଚାରିଲା, "କୋଉଠି ଲୁଚିଛି?" ମୁଁ ଯଦି ଦେଖାଇ ଦିଏ, ତାହା କ'ଣ ସତ୍ୟ କହିବା ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ସାଧୁତ୍ୱ କଥା ହେଉଛି ତାହା ହିଁ, ଯାହା ଜୀବନ ବୃଦ୍ଧିର ସହାୟକ। ସତ୍ତା ସମ୍ବନ୍ଧୀୟ ସତ୍ୟ କୌଣସି ବ୍ୟକ୍ତି ମଧ୍ୟରେ ମୂର୍ତ୍ତ ହେଲେ, ସେତେବେଳେ ତାକୁ ଅନୁସରଣ କରିପାରିବା ଏବଂ ପ୍ରକୃତ ସତ୍ୟ ଉପଲବ୍ଧି କରିପାରିବା। ଶ୍ରୀ ଶ୍ରୀ ବଡ଼ଦା ସତ୍ୟାନୁସରଣର ପ୍ରତିଟି ବାଣୀ ନିଜ ଜୀବନର ମୂର୍ତ୍ତ କରି ତୋଳିଥିଲେ। ତେଣୁ ଠାକୁର ତାଙ୍କ ସମ୍ବନ୍ଧରେ କହିଥିଲେ, "ବଡ଼ ଖୋକା ହିଁ ଜୀବନ୍ତ ସତ୍ୟାନୁସରଣ।" ଦିଗନ୍ତ ବିସ୍ତୃତ ପ୍ରାଙ୍ଗଣରେ। ଯଦି ଆଗେଇ ଯିବାକୁ ହୁଏ, ଦିଗନ୍ତରେ ପହଞ୍ଚିଲେ ଆଉ ଏକ ଦିଗନ୍ତ ଦେଖାଯାଏ। ଆମମାନଙ୍କ ମଧ୍ୟରେ ଯେଉଁମାନେ ଦିଗନ୍ତର ଦିଗରେ ଅଗ୍ରସର ହେଉଛନ୍ତି, ସେମାନଙ୍କ ମଧ୍ୟରେ କେହି ଯଦି ନିଜ ଗୁଣରେ ଦିଗନ୍ତରେ ପହଞ୍ଚିଯାଏ, ସେତେବେଳେ ବି ତା ସାମ୍ନାରେ ଆଉ ଗୋଟିଏ ଦିଗନ୍ତ ଉପସ୍ଥିତ ହେବ ଆଉ ଦିଗନ୍ତରେ ଏକାକାର ହୋଇଯିବା। ଆମେ ଠାକୁରଙ୍କ ପୂଜା କରୁ, ତାଙ୍କଠାରେ କନସେଣ୍ଟ୍ରିକ୍ କେନ୍ଦ୍ରାୟିତ ହେବାକୁ ଚେଷ୍ଟା କରୁ। ଶିଶୁ ଯେପରି ପାଦେ ଦୁଇ ପାଦ କରି ଚାଲିବାକୁ ଚେଷ୍ଟା କରେ, ଆମେ ବି ତାହା ହିଁ କରୁ। ପୁନଶ୍ଚ ବୃତ୍ତି ପୂଜା ବି କରୁ। କେବେ ବି କ୍ରୋଧାନ୍ଧ, କେବେ ବି କାମାନ୍ଧ ହୋଇପଡ଼ୁ। ତା ସତ୍ତ୍ୱେ ଦୟାଲ ଆମକୁ ଭରସା ଦିଅନ୍ତି, ପ୍ରେରଣା ଯୋଗାଇ ଦିଅନ୍ତି। ତାଙ୍କ ଦୟାରୁ ବଞ୍ଚିତ ହେଉନା। ଫୁଟା ପାତ୍ର ଦେଖିବି ସେ ଅନବରତ ପାଣି ଢାଳି ଚାଲିଛନ୍ତି, ଯଦି କେବେ ଶିଉଳି ଲାଗି ଫୁଟା ବନ୍ଦ ହୋଇଯାଏ। ଶିଲଂ ଯାଇଥିଲି, ସେଠାରେ ଶୁଣିଥିଲି ଏକ ଘଟଣା। ଦୁଇ ଜଣ ଗୁରୁଭାଇ ସାଥୀ ହୋଇ ଅଫିସ ଯାତାୟାତ କରନ୍ତି। ବନ୍ଧୁର ସମ୍ପର୍କ। ଦିନେ ଜଣେ ବନ୍ଧୁ କହିଲା, "ଭାଇ, ମୋର ଆଜି କାମ ଅଛି, ଯିବାକୁ ଡେରି ହେବ। ଆପଣ ଆଗେଇ ଯାଆନ୍ତୁ, ମୁଁ ପରେ ଯାଉଛି।" କାମ ସାରି ଯଥା ସମୟରେ ସେଇ ବନ୍ଧୁ ବସ୍ ଧରିଛି। ପାହାଡ଼ିଆ ଅଙ୍କା ବଙ୍କା ରାସ୍ତା, ଦୁଇ ପାଖରେ ଗଭୀର ଖାଲ। ଦେଖୁଛି ଗୋଟେ ଜାଗାରେ କିଛି ଲୋକଙ୍କ ଭିଡ଼। ଗୋଟେ ବସ୍ ଆକ୍ସିଡେଣ୍ଟ ହୋଇଛି। ଏଇଟା ଠିକ୍ ପୂର୍ବର ବସ୍, ଯେଉଁ ବସ୍ରେ ସେହି ବନ୍ଧୁଟି ଉଠିଥିଲା। ଗଭୀର ଖାଲରେ ବସ୍ଟି ପଡ଼ିଯାଇଛି। ଉପରୁ ଗୋଟିଏ କ୍ଷୁଦ୍ର ବସ୍ତୁ ପରି ଦେଖାଯାଉଛି। ବସ୍ରେ ଯେଉଁମାନେ ଥିଲେ, ସେମାନଙ୍କ କାହାରି ବି ପ୍ରାଣ ରକ୍ଷା ହେବାର କଥା ନୁହେଁ। ବନ୍ଧୁଟି ଅବଶୋଷ କରିବାକୁ ଲାଗିଲା, କାହିଁକି ତାକୁ ଏକା ସାଙ୍ଗରେ ଆସିବା ପାଇଁ ଅନୁରୋଧ କଲି ନାହିଁ? କାହିଁକି ତାକୁ ଅଟକାଇ ରଖିଲିନି? ସେ ତ ମୋର ଗୁରୁ ଭାଇ। ଦୂରରୁ ଦେଖାଯାଉଛି ଗୋଟେ ଧଳା ବସ୍ତୁ। ଉଦ୍ଧାର କାର୍ଯ୍ୟ ଚଳାଉ ଚଳାଉ ଦେଖାଗଲା, ଜଣେ ବ୍ୟକ୍ତିର ପ୍ରାଣ ବଞ୍ଚି ଯାଇଛି। ଚିକିତ୍ସା ଦ୍ୱାରା ଅଚିରେ ସେ ସୁସ୍ଥ ବି ହୋଇ ଉଠିଲା। ସେ ହେଉଛି ସେହି ଗୁରୁ ଭାଇ, ନିତ୍ୟ ଇଷ୍ଟବୃତ୍ତି ପରାୟଣ। ଏ ପ୍ରକାର ଘଟଣା ଘଟି ଚାଲିଛି ନିୟତ ଭକ୍ତଜନଙ୍କ ଉପଲବ୍ଧିରେ। 2013 ଜୁଲାଇ ସର୍ବଭାରତୀୟ ଋତ୍ୱିକ୍ ସମ୍ମିଳନୀରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ସେଇ ଜୀବନ୍ତ ଆଦର୍ଶ ଅପରିହାର୍ଯ୍ୟ ସମ୍ପଦରେ ସମ୍ପର୍କରେ ଆମମାନଙ୍କ ନିକଟରେ ଯେଉଁ ତୋଳି ଧରିଥିଲେ ବାଣୀ, ଆପଣମାନଙ୍କ ନିକଟରେ ତାକୁ ଆଜି ଉପସ୍ଥାପନା କଲୁ। ରହୁଛୁ, ଜୟ ଗୁରୁ।